ଏବେ ଆମେ ଆସି ପହଞ୍ଚିଛୁ ସତ୍ୟବାଦୀର ଦାସ ବିଦ୍ୟାଧରପୁର ଗାଁରେ। ଏ ଗାଁ ଛଅ ଦିନ ତଳେ ଚର୍ଚ୍ଚାକୁ ଆସିଥିଲା କବୀର ଭୋଇଙ୍କୁ ନେଇ, ଯିଏ ନିଜ ସ୍ତ୍ରୀଙ୍କୁ ଟଲିରେ ସତ୍ୟବାଦରୁ ନେଇଥିଲେ ପୁରୀ ହସ୍ପିଟାଲକୁ ଚିକିତ୍ସା ପାଇଁ, ପୁଣି ପରବର୍ତ୍ତୀ ସମୟରେ କଟକକୁ ମଧ୍ୟ ନେଇଥିଲେ, କିନ୍ତୁ ସେ ତାଙ୍କ ଜୀବନ ଚାଲିଗଲା। ଏବଂ ଆଜି ହେଉଛି ଛଅ ଦିନ, ସେ ଶୁଦ୍ଧକ୍ରିୟା ମଧ୍ୟ କରିପାରୁନାହାନ୍ତି। ଆମେ ସେଇ ତାଙ୍କ ଘରେ ଆସି ପହଞ୍ଚିଛୁ। ଆଉ ଏକ ଚର୍ଚ୍ଚା ଗତକାଲି ହୋଇଛି ଏଇ ଗାଁକୁ ନେଇ, ଯେଉଁଠି ସରପଞ୍ଚ ସ୍ଥାନୀୟ ସରପଞ୍ଚକୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। କେଉଁଥିପାଇଁ ଆକ୍ରମଣ କରାଯାଇଛି ନା, କବୀର ଭୋଇଙ୍କ ଘରକୁ ଯେତେବେଳେ ନେତାଙ୍କ ସୁଅ ଛୁଟିଲା, ବିଶେଷ କରି ବିଜେପିର ପ୍ରତିନିଧି ଦଳ ଆସିଥିଲେ, ତାପରେ ଏହାକୁ ନେଇକି ରାଜନୈତିକ ଆକ୍ରୋଶ ରଖି ସ୍ଥାନୀୟ ଅଞ୍ଚଳର ଜଣେ ଦୁର୍ବୃତ୍ତ ବୋଲି କୁହାଯାଉଛି, ଯିଏ ବିଜେଡ଼ିର ସମର୍ଥକ ବୋଲି ମଧ୍ୟ କୁହାଯାଉଛି, ସିଏ ଆକ୍ରମଣ କରିଥିଲେ ସ୍ଥାନୀୟ ସରପଞ୍ଚକୁ। କାହିଁକି ବିଜେପିର ଲୋକଙ୍କୁ ଏ ଗାଁକୁ ଆଣିଲ, କବୀର ଭୋଇଙ୍କ ଘରକୁ କାହିଁକି ଆଣିଲ ଡାକିକି? ସେଇଥିପାଇଁ ସେ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସେ ଜୀବନ ସହ ସଂଘର୍ଷ କରୁଛନ୍ତି, ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ଥାନୀୟ ସରପଞ୍ଚ ଯିଏ। ଆମେ ବର୍ତ୍ତମାନ ପହଞ୍ଚିଛୁ କବୀର ଭୋଇଙ୍କ ଘରେ, ଆମେ ତାଙ୍କ ଚିତ୍ର ଦେଖେଇବୁ, ଘରର ଚିତ୍ର। କବୀର ଭୋଇ ଯିଏ ନିଜ ପତ୍ନୀଙ୍କୁ ହରାଇଛନ୍ତି, ଟଲିରେ ନେଇକି ଯାଇଥିଲେ ପ୍ରଥମେ ପୁରୀ ହସ୍ପିଟାଲ, ତାଙ୍କ ଘରର ଚିତ୍ର ଦେଖେଇବୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ପ୍ରଥମେ ଆପଣ ଦେଖନ୍ତୁ ତାଙ୍କର ଘର, ଯେଉଁ ଘରେ ସେ ରହୁଛନ୍ତି, ଇଏ ହେଉଛି ଗୋଟିଏ ବଖରା ଘର ଯେଉଁଠି ପଲିଥିନ୍ ଟଙ୍ଗା ଯାଇଛି। ଏବଂ ଘର ଭିତରେ ଯଦି ସାମଗ୍ରୀ କଥା ଆପଣ ଦେଖିବେ, ପ୍ରଥମେ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ତାପରେ କବୀର ଭୋଇଙ୍କର ପ୍ରତିକ୍ରିୟା ନେବା। ଯେହେତୁ ପତ୍ନୀଙ୍କୁ ହରାଇବା ପରେ ଏଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ସେ ଆସିଥିଲେ, ଏବଂ ବିଗତ 4-5 ଦିନ ହେବ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ଏମାନେ ସମସ୍ତଙ୍କର ପାଦ ଏଠି ପଡ଼ିଛି। କିନ୍ତୁ ପୂର୍ବରୁ ଆଙ୍କ କଥା କେହି ପଚାରୁନଥିଲେ, ଜାଣୁନଥିଲେ ଯେ କବୀର ଭୋଇ କେଉଁ ଅବସ୍ଥାରେ ରହୁଛନ୍ତି। ଘରକୁ ଦେଖନ୍ତୁ, ଉପରେ ପଲିଥିନ୍, କାନ୍ଥ କହିଲେ ବି ପଲିଥିନ୍, ଗୋଟିଏ ବଖରା ଘର। ସେ ଘରେ ପୁରା ଚିତ୍ର ଆପଣ ମୁଁ ଆଉ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଘରେ କବୀର ନିଜ ପତ୍ନୀଙ୍କୁ ନେଇ ରହୁଥିଲେ, ଯେଉଁଠି ସେଇ ବଖରାରେ ଶୋଇବା, ସେଇ ବଖରା ସେଇ ଗୋଟିଏ ଘରେ ଚୁଲି, ଚୁଲି ମଧ୍ୟ ବନ୍ଦ ରହିଛି, ଯେହେତୁ ପତ୍ନୀଙ୍କୁ ସେ ହରାଇଛନ୍ତି, ଚୁଲି ଜଳୁନି। ଏବଂ ପତ୍ନୀ ଏବଂ କବୀର ଦୁଇ ଜଣ ଏଇଠି ରହୁଥିଲେ ଗୋଟିଏ ବଖରା ଘରେ। ଏବଂ ଘର କହିଲେ ଘର ସାମଗ୍ରୀ କିଛି ନାହିଁ, ଦେଖନ୍ତୁ ଏଇଠି ସେ ରାତିରେ ଶୁଅନ୍ତି ଏବଂ ପଛପଟେ ଚୁଲି ରହିଛି। ସାମଗ୍ରୀ କହିଲେ ଗୋଟିଏ ଦୁଇଟି ବାଲଟି ରହିଛି ଏବଂ ଆଉ କିଛି ସାମଗ୍ରୀ ଏଠି ନାହିଁ। ଉପରୁ ପାଣି ଝରୁଛି ଯେହେତୁ ବର୍ଷା ହେଉଛି, ଏବଂ ସେଇ ଗୋଟିଏ ବଖରା ଘର ହିଁ କବୀରଙ୍କ ସଂସାର। ଆମେ ବାହାରକୁ ଯିବା, କବୀରଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସେ ଶୁଦ୍ଧକ୍ରିୟା କରୁଛନ୍ତି। ଆଜି ତାଙ୍କର ଷଷ୍ଠ ଦିନ ରହିଛି ପତ୍ନୀଙ୍କ ଦେହାନ୍ତ ପରେ। ଦୁଇଟି ଚେୟାର ମଧ୍ୟ ପଡ଼ିଛି ଏଠି, ପ୍ଲାଷ୍ଟିକ ଭଙ୍ଗା ଚେୟାର ମଧ୍ୟ ପଡ଼ିଛି। ଗୋଟିଏ ବଖରା ଘରେ ଏଠି ଚଳିବା ବହୁତ କଷ୍ଟ, ନିଶ୍ଚିତ ଭାବରେ ଏହି ଚିତ୍ର ହିଁ ଏହା ସ୍ପଷ୍ଟ ବୟାନ କରୁଛି। କବୀରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କବୀର ଅଛନ୍ତି ଆମ ସହିତ। ଆପଣ ଯେତେବେଳେ ପତ୍ନୀଙ୍କ ଦେହ ଖରାପ ଥିଲା, ପ୍ରଥମେ କେଉଁଠିକି ନେଲେ ହସ୍ପିଟାଲକୁ, ଏବଂ କ'ଣ ଚିକିତ୍ସା ସୁବିଧା ପାଇଲେ କିଏ? ଆଜ୍ଞା, ଫାର୍ଷ୍ଟ ଯେତେବେଳେ ନେଲି ଆଜ୍ଞା, ସେଠି 200 ଟଙ୍କା ନେଇଥିଲି। ସେ କହିଲେ ଆମର ଏଠି ତ ବର୍ତ୍ତମାନ ରକ୍ତ ଫକ୍ତ ଦେବାକୁ ଆଜି ରକ୍ତ ନାହିଁ, ଆଉ ଏଠି କିଛି ସୁବିଧା ନାହିଁ। ସେଠି ସେ କହିଲେ ଗୋଟେ କାଗଜ ଦେଇଥିଲେ, କହିଲେ ଟିକେ ପୁରୀ ନେଇଯିବ। ମୁଁ କହିଲି ଆଜ୍ଞା କେଉଁଥିରେ ନେବି, କ'ଣ କରିବି? ସେ ଯେଉଁଦିନ କହିଲେ ତା ଦିନ ସକାଳୁ ଉଠିକି ସେ ତଲିଆ ନେଇକି ପଳେଇଲି। ସେ ତଲିଆ ନେଇକି ରଖିଦେଲି, ସିଏ ଗୋଟେ ରକ୍ତ ବହୁ କଷ୍ଟରେ ଦେଇଥିଲେ ଫେରି ଥରେ ଫେରାଇଦେଲେ, କହିଲେ ଘରକୁ ଯିବେ, କହିଲେ ଆଉ ବର୍ତ୍ତମାନ ରଖା ହେବନି, ପଳେଇଯାଉ। ସୁସ୍ଥ କ'ଣ ହେଇଥିଲେ କି? କାହିଁକି ନାଇଁ, ଜମା ଇଏ ଚାଲିବନି, ସେମିତି ସେ ବେଡ଼ରେ ପଡ଼ିଛି, କିଛି ଖାଉନଥିଲି, ତାକୁ ଧରି। ଯଦି ପତ୍ନୀ ସୁସ୍ଥ ହେଇନଥିଲେ ତାଙ୍କୁ ଘରକୁ କାହିଁ ଫେରାଇଦେଲେ? ଫେରାଇ ତ ଦେଲେ, ଆଉ କହିଲେ ଆଜି 5 ଦିନ ରଖି ଫେରାଇଦେଲେ, ଆଉ ମୁଁ ଯାଇ ଘିନିକି ପଳେଇ ଆସିଲି। ଆଚ୍ଛା, ତାପରେ ଆପଣ କ'ଣ କଲେ ଯେତେବେଳେ ଘରକୁ ଆଣିଲେ? ପୁଣି ଆପଣଙ୍କୁ କିଏ କହିଲା ଯେ ନେବା ପାଇଁ କି ପୁଣି ହସ୍ପିଟାଲ? ବାରମ୍ବାର ସେ ଆଉ ଖାଇଲାନି, ହେଉଛି ତା ଦେହ ମୁଣ୍ଡ ଫୁଲି ଫେଲିଗଲା, ଫେଣି ତ ସାକ୍ଷୀପାଳ ନେଇକି ଗଲି। ସାକ୍ଷୀପାଳ ସେ ମାଆ ମାନେ କହିଲେ ଆମ ପାଖରେ ବର୍ତ୍ତମାନ ଇଏ ଚିକିତ୍ସା ନାହିଁ, ଆଉ ବର୍ତ୍ତମାନ ମୁଁ ଲେଖି ଦେଉଛି ହେଉଛି ପୁରୀ ଜହରି। ମୁଁ କହିଲି ଆଜ୍ଞା ମୁଁ ଆଉ କେଉଁଥିରେ ଯିବି, ମୁଁ ତ ଟଲି ଘିନିକି ଯାଇଛି, ଆଉ କେଉଁଥିରେ ଯିବି ଆଜ୍ଞା? ସେ କହିଲେ ଆମେ ଗୋଟେ ଗାଡ଼ିରେ ପଠେଇ ଦେଉ ତୁମକୁ। ଯାହାକି ଗୋଟେ ଗାଡ଼ିରେ ପଠେଇଦେଲେ ମୁଁ ସେଇଠି ଟଲି ସାକ୍ଷୀପାଳ ଥୋଇକି ପଳେଇଲି। ପଳେଇ ସମୟରେ ସେଠି ସେଇ 5 ଦିନ ରଖିକିରି ହେଉଛି ଆମେ ଔଷଧପତ୍ର ଇଞ୍ଜେକ୍ସନ୍ ପତ୍ର ଡକ୍ଟର୍ଟେ ଦେଇକିରି ସେଠି ସେ 5 ଦିନ ରଖିକି ଫେରି ଥରେ ଛାଡ଼ିଦେଲେ। କେଉଁଠି ସତ୍ୟବାଦରେ 5 ଦିନ ରହିଲେ ନା କେଉଁଠି? ପୁରୀରେ ରହିକି ଛାଡ଼ିଦେଲେ। ମୁଁ ସେଠୁ କହିଲି ଆଜ୍ଞା ଏମିତି ଯୁବଯୁବ ଅସହ, ମୁଁ ଆଜ୍ଞା ଯିବି କେମିତିଆ ନା, ତମେ ଯେଉଁଥିରେ ହେଲେ ଯିବ ହେଉଛି। ମୁଁ ସେଠି ପଇସା ନଥିଲା, ଟଙ୍କା ଦେଢ଼ ଥିଲା, ଗୋଟେ ବହୁ କଷ୍ଟରେ ଗୋଟେ ଅଟୋ ହେଲା କହିବାରୁ ସେ ଆଣିକି ମୋତେ, ମୁଁ କହିଲି ସାକ୍ଷୀପାଳ ଛାଡ଼ିଦେଲେ, ସାକ୍ଷୀପାଳ ଯେମିତି ଛାଡ଼ିଦେଲେ, ସାକ୍ଷୀପାଳ ତଲି ଥୋଇଥିଲି, ଘିନିକି ପଳେଇ ଆଇଲି ଘରକୁ। ଆଉ ତାପରେ କଟକ କାହିଁ ନେଲ? ତାପରେ ହେଉଛି ଫେଣି ଥରେ ପୁରା ଫୁଲି ଫାଲିଗଲା, ଫେଣି ଥରେ ସେ ଇଏ ହେଉଛି ଫେଣି ଥରେ ଫୁଲି ଫାଲିଗଲା, ଆଉ 10-15 ଦିନ ରଖିଛି ଫେଣି ଫୁଲି ଫାଲିଗଲା। ଆଉ ରଖିବେ କି ନ ରଖିବେ, ଆପଣ କଟକ ନେଇପାରିବେ ସେମିତି କିଛି ଆପଣ କେହି କହିଲେ? ନାହିଁ, କହିନାହାନ୍ତି। ଆଚ୍ଛା, ତାପରେ
पचास टाँग भड़ा आज शुणु पचास टाँग भड़ा दे कि टली से भड़ा नहीं स्त्री को कटक नहीं जाते पर चिकित्सा है आप भावुले चिकित्सा भल हो कौन आप मन आशा था हाँ मुझे भल हो बुढ़ी पड़े भावुरी मन आशा था भल हे पुणी घर को फेर कि चिकित्सा सुफल किसी मिललानी न मिल तो मरीगला रात रखी बारटा दिन बारटा बेलू मरीगला अच्छा पिलापिली कहीं ना पिलापिली चलु कौन सुविधा तुमको मिलूँ साहय कौन मिलूँ सरकार तरफ कौन मिलूँ बार्धक्य भत्ता मिलूँ बार्धक्य भत्ता टाँग मिलता पाँच ना अच्छा आउ कौन मिलूँ आउ कि मैंने चावल पांच किलो ना मिल चावल मिलूँ मसक पांच के जी अच्छा पक्का घर पर कौन मिलूँ है वर्ष खंडेगला दु वर्ष खंडेगला मुझे तो बर्षा नहीं मेडिकल जाऊँ आ कहीं ना पैसा कौट आ अच्छा घर पर पचास हजार टाँग मिलता कि पचास हजार टकर जो चित्र मुझे देखेली कैमेरा सजी आउ थे कही चित्र देखेबे घर अधा पंतरिया पड़ी जो घर पचास हजार टकर घर हवा कथा इंदिरा आवास आम स्थानीय लोक अच्छे पचार कबीर भाई अच्छा सी साय कर पत्नी देहांत पर कबीर भाई घरे आपण घर से खियापिया कर छः दिन है घर कौटी कितने बाटे निज बड़ भाई है चार छस है सी तो शोला ये तो इे सड़े कौन नहीं काच फाच गला तेणु आम जोड़े दे खाया पिलापिली किसी ना ना पिलापिली किसी ना तार देश सुधघर के सुधघर आज बाबू सब आसते किसी पैसा देखिए सुध साध हम आउ कौन मुझे कबीर बड़ भाई मोर से पुत्र दईता कहीं ना आज्ञा मो स्त्री मरी जाइए पुत्र अच्छी हाँ मझा भाई जोड़िए पुओ सान पु टी आषाढ़ मस पु कर बहुत करी मुझे अच्छी तुम्हें कबीर कौन हम पुत्र हम अच्छा ये जो कबीर दुख कथा ये गणमाम को आसला कि सरकारी साहय कहे आम देखु घर इन अधा ही पड़ी जान घर बाबद कौन पैसा पाइप घर बाबद आज्ञा ये तो मिलता लक्ष कोड़े हजार टाँग लक्ष कोड़े हजार सांसन होता सांसन पचास हजार कौन पचास हजार उठे बिल पाई हाँ उठे आज्ञा तो फोन पैसा भी मिलनी कोड़े हजार सुझे कोड़े हजार पुणे सुझे कौन ये घर पैंतीस टाँग घर पैंतीस हजार टाँग पंद्रह हजार टाँग बिल कर घर कम करते कम करा भितर घर नपल पैंतीस हजार टाँग डिपोजिट कर देकर लक्ष कोड़े हजार टाँग घर आनल घर आ खोड़ी तो खराब भी ठुंगा काच बोतल गोटे की नहीं सकल बिकी जहाँ चलती आप दिन है स्त्री देह खराब हाँ बर्षे पर होगा बर्षे बर्षे चिकित्सा पा सुविधा पा ना सब नहीं जाते सब फेर दिखती आ कौन करती आ तो गरीब लोक जहाँ जमी आनी गोटी गोटे पाँच टाँग दस टाँग सीधे चले आ कौन करें कौन कर पुत्र है ना साई पड़सा पुत्र आप शुणुते साई पड़सार जे लोक सी कहते कबीर दुखर कथा पाखापाखि गोटे वर्ष हे पत्नी देह खराब रही चिकित्सा सुविधा मिलू ना जो देहांत खबर गणमाम आसी से ट्रली में नहीं जाते जो ट्रली से भड़ा करते दिनक पचास टाँग भड़ा कर ट्रली नहीं जाते नब्बे किलोमीटर पाखापाखि पूरी प्रथम गले पूरी कटक गले ए छः दिन पर पत्नी देहांत पर जो मैंने घर को आसी किसी साहय कर राजनैतिक दल नेता कहतु अन्य जो मैंने आसी जो साहय कर टकर बर्तमान शुद्धक्रिया से करु घर तक जो चित्र आपको देखेली घरे कहले पलिथिन कांथ ना कांथर में पलिथिन झाटी माटी गोटे बकरा घर से रोचान ये जो योजना सरकार बहुत गुड़ी योजना रही ये कबीर उदाहरण होती योजना एत सब अच्छी क्या योजना जदि कबीर योजना ना जदि कबीर मुंड पक्का घर टीए ना तो कहापी ए पक्का घर योजना निश्चित भाव ये प्रश्न समस्ते पचारुंट कबीर ये दुख कथा गणमाम आसवाप निश्चित भाव में जिते राजनीतिक नेता सुव छुटी गाँव को
ଗାଁରେ ପୁଣି ଆଉ ଏକ ଘଟଣା ଘଟିଛି ଯେ ଗାଁର ସରପଞ୍ଚ ତାଙ୍କ ଘର ମଧ୍ୟ ଏଇଠୁ ମାତ୍ର ଅଳ୍ପ ଦୂରରେ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ସେଥିରେ ମଧ୍ୟ ରାଜନୈତିକ ଆକ୍ରୋଶ ରହିଛି ଏକଥା ମଧ୍ୟ ଚର୍ଚ୍ଚା ହେଉଛି ପୁଲିସ ଜଣକୁ ମଧ୍ୟ ଗିରଫ କରିଛି କିନ୍ତୁ ବଡ଼ କଥା ହେଉଛି ଯେ କବୀର ପରି ଲୋକ ଯିଏ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ତାଙ୍କର ଦୁଃଖ କଥା ଆପଣ ନିଜେ ଦେଖୁଛନ୍ତି ଆମେ ଶେଷ ଥର ପାଇଁ ଆଉ ଥରେ ତାଙ୍କୁ ପଚାରିବା ଯେ ସୁଧକ୍ରିୟା ଆଜି ଯେଉଁ ଛଅ ଦିନ ରହିଲା ଛଅ ଦିନ ଭିତରେ ସେ କ'ଣ ସୁଧକ୍ରିୟା କରିଛନ୍ତି ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଚଳିବେ ବର୍ତ୍ତମାନ କେମିତି ଆପଣଙ୍କ ପାଖରେ ତ ପୁଅ କେହି ନାହାନ୍ତି ଆପଣଙ୍କ ପିଲା ନାହାନ୍ତି ସବୁଦିନ କ'ଣ ଆପଣ ଭାଇଙ୍କ ଉପରେ ନିର୍ଭର କରି ଚଳିବେ କେମିତି ଚଳିବେ ତାଙ୍କ ଖୁସି ଆଜ୍ଞା ଦେଇପାରେ ନଦେବେ ଏମିତି ମାଗି ଯଦି ଖାଇକି ଯେମିତି ଧନ୍ଦା କରି ଚଳୁଛି ଏମିତି ଚଳିବି ଆଉ କ'ଣ କରିବି ମୋର ଆଉ ପାଇବା କ'ଣ ଆପଣ ଯଦି ସୁବିଧା କରିଦେବେ ତାହେଲେ ଆପଣଙ୍କ ଠୁ କେତେ ଦିନ ବଞ୍ଚି ରହିଛି ଆପଣ ଶୁଣୁଥିଲେ ନିଜ ଦୁଃଖ କଥା କହୁଥିଲେ ଯେ ଯେମିତି ସେ ଚଳୁଥିଲେ ମାଗିଯାଚି ଚଳୁଥିଲେ ଏବଂ ସେ ମାଗିଯାଚି ହିଁ ଚଳିବେ ପରିବାର କହିଲେ ତାଙ୍କର ଯେହେତୁ କେହି ନାହାନ୍ତି ଅନ୍ୟ ଉପରେ ସେ ନିର୍ଭର କରୁଛନ୍ତି ଏବଂ ତାଙ୍କର ଚୁଲି ଜଳିନି ଆମକୁ ମଧ୍ୟ ଚିତ୍ର ଦେଖେଇଲି ତାଙ୍କର ଛଅ ଦିନ ହେବ ଚୁଲି ଜଳିନି ପତ୍ନୀଙ୍କ ଦେହାନ୍ତ ପରେ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କଥାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ ଯେ ଗରିବଙ୍କ ପାଇଁ ସରକାରଙ୍କର ଏତେ ଯୋଜନା କିନ୍ତୁ ସେ ଯୋଜନା ଭିତରେ ଯେ କବୀରଙ୍କ ପାଇଁ କ'ଣ ଯୋଜନା ରହିଛି କବୀରଙ୍କୁ ଭତ୍ତା ଟିକିଏ ମିଳୁଛି ଏବଂ ବଡ଼ କଥା ହେଉଛି ଯେ ଚାଉଳ ସେ ପାଉଛନ୍ତି କିନ୍ତୁ ପକ୍କା ଘର ମୁଣ୍ଡ ଉପରେ ଯେତେବେଳେ ପକ୍କା ଘର ନାହିଁ ସେ ଯେଉଁ ଅବସ୍ଥାରେ ରହୁଛନ୍ତି ବର୍ଷା ଦିନେ ତାହା ହିଁ ବୟାନ କରୁଛି ଯେ ସରକାରଙ୍କର ଏତେ ଯୋଜନା କାହା ପାଇଁ